एबे बहु को बंधापना करबा कथा रागरणी बंधापना थाली रे रहन छु तो हां मां आपण कहबा अगर मु नै आछी देखु नंदि तळी थुवै छी सात जन तो बंधेबा कथा आमे किंतु दि जन अछु लिसा आ समुद्रणी भी अछंदि ताहेले तो आपण चारि जन हेले आउ तीन जन आउ चंदना तमे भी आसो फुलवासी आसो ये सुधा तम भी आसो लिसा ठिया हिचु काहे की आ समुद्र तमे भी आसो ठीक अच्छा कौन हो ची तरह ए अल रागो रानी ऑन नहीं चुका ना चादर फादर कौन नहीं किसी की रोज है हाँ माँ जा बहु बहु तोर किसी है नहीं तो बहु जी तो मैं ठीक अच्छा था देख ठीक अच्छा था गोटे बड़ विपद टिगला हाँ माँ दुर्गा दया मो बोर कि क्षति है अपा सीना किसी पाटा तो जलिकी पाऊँस हो गला ना आपण मन तो समस्या सीरियस ही हेले मो कहबा कथा हला से कंडेटा अपांको पिल्ला भाभी की मु तांको केते स्नेह रे दे दिली अपांको पिल्लाटा से कंडे बोली ठीक एमते सुंदर हबो बोली मु भाभी थिली हेले देखो तो ना से कंडेटा चळी की पूरा पाउस हो गेला को गेस्ट मैंने अपांकर शुभ मनासी की जो सब गिफ्ट देते से भी तो बहुत किसी जड़गला से मुझे कहली
ବାକି ସବୁ ଦେଖିକି ସତ କହୁଛି ମୋ ମନ ଜମା ବି ଭଲ ଲାଗୁନି। ସତରେ ବହୁ କଳେ ନିଆଁ ଲାଗିଯିବା, ଉପହାର ସବୁ ଜଳିଯିବା ଅଶୁଭ ଲକ୍ଷଣ। ଏଇଟା ସତ, ମୁଁ ଶୁଭ ମନାସି ମୋତେ ଦିଆଯାଇଥିବା ଉପହାର ଚଳିଯିବାଟା ଠିକ୍ ନୁହଁ। ସେଥିପାଇଁ ମୋ ମନ ବି ବହୁତ ଦୁଃଖ, କିନ୍ତୁ ସେଥିରେ ଯେ ମୋର କି ମୋ ଗର୍ଭରେ ଥିବା ସନ୍ତାନର କିଛି ଅଶୁଭ ହେବ ସେଇଟା ମୁଁ ଭାବୁନି। କାହିଁକିନା ଆପଣମାନଙ୍କର ଶୁଭେଚ୍ଛା, ମା ଦୁର୍ଗାଙ୍କ ଶୁଭ ଦୃଷ୍ଟି ଆଉ ବାବା ମାଆଙ୍କର ଆଶୀର୍ବାଦ ମୋ ସହିତ ଅଛି। ସେଇଥିପାଇଁ ମୋର କି ମୋ ଗର୍ଭରେ ଥିବା ସନ୍ତାନର କିଛି ବି ଅସୁବିଧା ହେବନି। ତେବେ ହଁ, ଯାହାର ବି ପାପ ନଜର ମୋ ଗର୍ଭରେ ଥିବା ସନ୍ତାନ ଉପରେ ପଡ଼ିଥିଲା ସିଏ ଜଳି ପାଉଁଶ ହୋଇଯାଇଛି। ମୋତେ ମିଳିଥିବା ଆଶୀର୍ବାଦ ରୂପରେ ଉପହାରରେ ନିଆଁ ଲାଗିଗଲା, ଆଉ ସେ ନିଆଁରେ ମୋ ପିଲା ଉପରେ ଲାଗିଥିବା ପାପ ଦୃଷ୍ଟି ଜଳି ପାଉଁଶ ହୋଇଗଲା। ମୁଁ ବି ଏଇ କଥାରେ ଏକମତ, ମୋ ବହୁ କଥାରେ ଦମ ଅଛି। ହଁ, ମତେ ବି ଠିକ ଲାଗୁଛି। ଠିକ ଲାଗୁଛି କ'ଣ ଶାରଦା, ଏକଦମ ଠିକ। କଥାରେ ପରା ଅଛି, ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା, ଆଉ ଯାହା ବି ହେଲା ସେଇଟା ଗୋଟେ ଛୋଟିଆ ଦୁର୍ଘଟଣା, ଆଉ ସେଥିପାଇଁ ଯେ କିଛି ଅଶୁଭ ହେବ ସେ କଥା ଭାବିବା ଏକଦମ ଭୁଲ। ନ ବୁଡ଼ିଲେ କେହି କ'ଣ ପହଁରା ଶିଖେ? ଠିକ ସେହିପରି କୌଣସି କଥାକୁ ନକାରାତ୍ମକ ଭାବରେ ନ ନେଇ ସକାରାତ୍ମକ ଭାବରେ ନେଲେ ସବୁ ଶୁଭ ହୁଏ। ତେଣୁ ଆପଣମାନେ ସେ ଶୁଭ ଅଶୁଭ କଥାକୁ ମନରେ ନ ନେଇ ଆପଣମାନେ ଯେଉଁ ଆମ ଖୁସିରେ ସାମିଲ ହେବାକୁ ଆସିଛନ୍ତି ସେଇ ଖୁସିରେ ସାମିଲ ହେଇଯାଆନ୍ତୁ। ରାଗିଣୀ, ଯା ଖାଇବା ପିଇବା ବନ୍ଦୋବସ୍ତ କର। ଯାଆନ୍ତୁ ଯାଆନ୍ତୁ ଆପଣମାନେ। ତମେ ରୁମ୍ କାହିଁକି ଆସ? ଡୋର କାହିଁ ଲକ୍ କଲ? ହଁ, ଯାଅ, ଏ ଡୋର ଖୋଲ, ଏଠୁ ଯାଅ। ନୋ ମିଷ୍ଟର ଆଦିତ୍ୟ ନାରାୟଣ ସିଂ ଦେବ, ନା ଏ ଡୋର ଖୋଲିବ ନା ଏ ରୁମ୍ରୁ, ଆଉ ତମ ଜୀବନରୁ ମୁଁ ବାହାରକୁ ଯିବି। ଦେଖ ଲିସା, ପୂର୍ବରୁ ବି ତମର
ମୁଁ ଅନେକ ଅଭଦ୍ରାମୀ ସହିଛି। ଆଉ ଯଦି ତୁମେ ମୋ ସାନ ଭାଇର ସ୍ତ୍ରୀ ନ ହୋଇଥାନ୍ତ ତାହେଲେ ତୁମର ସବୁ ଅଭଦ୍ରାମୀ ମୁଁ ଏଠି ଛାଡ଼ିଦେଇଥାନ୍ତି। ତୁମେ ସାଙ୍ଗେ ସାଙ୍ଗେ ଏ ରୁମ୍କୁ ଚାଲିଯାଅ, ଆଉ ଯଦି ନ ଯାଅ ତାହେଲେ ପାର୍ଟି କରି ଏଠିକି ମୁଁ ସମସ୍ତଙ୍କୁ ଡାକିଦେବି। ତାକୁ ନା ମନା କିଏ କରିଛି? ମୁଁ ତ ଚାହୁଁଛି ସମସ୍ତେ ଏଠିକି ଆସନ୍ତୁ, ଆଉ ଆମ ଦୁଇ ଜଣଙ୍କର ସମ୍ପର୍କ କ'ଣ ସେଇଟା ଜାଣନ୍ତୁ। କ'ଣ ଚାହୁଁଛ ତମେ? ମୁଁ କାହିଁକି ମୋତେ ଏତେ ଟେନସନ୍ ଦେଉଛି? ମୁଁ ତମର କି କ୍ଷତି କରିଛି? କ'ଣ କ୍ଷତି କରିଛନ୍ତି? ମୋତେ ଆପଣ ଧୋକା ଦେଇଛନ୍ତି, ଇନସଲ୍ଟ କରିଛନ୍ତି ଆପଣ ମୋତେ। ଆଜି ସାଧାରେ ଯେଉଁ ସ୍ଥାନ ମୁଁ ପାଇବା କଥା ସେ ସ୍ଥାନ ଦୁର୍ଗା ଆପା ପାଇଲେ, ଏଥିପାଇଁ ଦାୟୀ କି କ'ଣ ଆପଣ ନୁହନ୍ତି? ସାଧ ପ୍ରକୃତରେ ମୋର ହବା କଥା ଦୁର୍ଗା ଆପାଙ୍କର ନୁହେଁ। କୁହନ୍ତୁ ଆପଣ କ'ଣ ପାଇଁ ଚୁପ୍ ରହିଲେ? ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଆପଣଙ୍କ ପିଲାର ମା ହବା ପାଇଁ ଯାଉଛି, ଆଉ ତାପରେ ବି ଆପଣ କାହାରିକୁ କିଛି ବି କହିଲେନି। କ'ଣ ପାଇଁ କହିଲେନି? କ'ଣ ପାଇଁ? ନା ସେଦିନ ରାତିରେ ମୁଁ ତମ ସହିତ କିଛି କରିଛି, ନା ତମେ ମୋ ପିଲାର ମା ହବାକୁ ଯାଉଛ। ଏଇଟା ହଉଛି ତମର ଗୋଟେ ଚାଲ, ତମ ଚାଲ ଶିକାର ହେଇଛି ମୁଁ, ଆଉ ମିଛ କହି ତମେ ମତେ ଫସେଇଛି। ଭୁଲ ତମେ କରିଛ, ମୁଁ ନୁହେଁ। ସେଟା କ'ଣ ମୁଁ ବୁଝି ସାରିଛି? ଏ ମିଛ ଜାଲରେ ତମେ ମତେ କେବେ ବି ଫସି ପାରିବନି, କେବେ ନୁହେଁ। ସେ କଥା ମନେ ରଖ, ଦୁର୍ଗା ହେଉଛି ମୋ ସ୍ତ୍ରୀ, ମୁଁ ତାକୁ ବହୁତ ଭଲ ପାଏ। ତମେ ଯଦି ଦୁର୍ଗାର କି ମୋ ପିଲାର କିଛି ବି କ୍ଷତି କରିବାକୁ ଚେଷ୍ଟା କରିଛ ତାହେଲେ ମୁଁ ଏମିତି କାମ କରିବି, ତା ପାଇଁ ତମେ ବହୁତ ଅନୁତାପ କରିବ, ବହୁତ। ଯାଅ, ଚାଲିଯାଅ କହୁଛୁ। ଆରେ କହୁଛୁ ପରା ଚାଲିଯାଅ, ଠୁ ଯିବାକୁ କହିଲେ ଶୁଭୁନି। ହଁ ଶୁଭୁନି ଯିବାକୁ କହିଲେ? ନାଇଁ ଆପଣ ଏମିତି କୁହନ୍ତୁନି, ଆପଣ ଏମିତି ନିଜ ଜୀବନରୁ ମୋତେ ଦୂରେଇ ଦେଇପାରିବେନି, ମୁଁ ଏ ରୁମ୍ରୁ ଯିବିନି। ଶୁଣନ୍ତୁ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହାତ ଛାଡ଼ ଆଦିତ୍ୟ, ଆଦିତ୍ୟ। ଆରେ କବାଟ ଖୋଲ। ଆରେ କବାଟ ଖୋଲିଲ କାହିଁକି? ଆଦିତ୍ୟ କବାଟ ଖୋଲ। ଦୁର୍ଗା ଆସିଲେନି, ହାତ ଛାଡ଼। ମୁଁ ଛାଡ଼ିବିନି, ମୁଁ ଆପଣଙ୍କୁ ଛାଡ଼ିପାରିବିନି। କହୁଛି ତାର ହାତ ଛାଡ଼। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଦୁର୍ଗା ବାପା ଆପଣଙ୍କୁ ମିଛ କହୁଛନ୍ତି, ଧୋକା ଦେଉଛନ୍ତି। ସେ ଆପଣଙ୍କୁ, ସେ ପ୍ରେଗନେଣ୍ଟ ନାହାନ୍ତି, ଡକ୍ଟର ତ ମନା କରିଥିଲେ ସେ ପ୍ରେଗନେଣ୍ଟ ହେଇପାରିବେନି ବୋଲି, ସେ ଆପଣଙ୍କୁ ମିଛ କହୁଛନ୍ତି। ଏମିତି ବାହାନା କରି ସେ ଆପଣଙ୍କ ପାଖରୁ ମୋତେ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ସେ ପ୍ରେଗନେଣ୍ଟ ନାହାନ୍ତି, ସେ ନାଟକ କରୁଛନ୍ତି। ଶୁଣନ୍ତୁ, ଯେଉଁ ଖୁସି ମୁଁ ଆପଣଙ୍କୁ ଦେଇପାରିବି ସେଇଟା ଦୁର୍ଗା ବାପା ଆପଣଙ୍କୁ କେବେ ବି ଦେଇପାରିବେନି। ତାଙ୍କର ତ ଗର୍ଭ ନଷ୍ଟ ହେଇଯାଇଛି, ସେ କେବେ ବି ମା ହେଇପାରିବେନି। ସେ ଆପଣଙ୍କୁ ମିଛ କହୁଛନ୍ତି। ହଁ ଦୁର୍ଗା ବାପା ହଉଛନ୍ତି ବାଞ୍ଜ, ହଁ ଦୁର୍ଗା ବାପା ହଉଛନ୍ତି ବାଞ୍ଜ। କବାଟ ଖୋଲ, ସେତେବେଳେ ଭିତରେ କ'ଣ କରୁଛ ଯେ? ଆଦିତ୍ୟ ଖବରଦାର କହିଦଉଛି, ଦୁର୍ଗା ନାଁରେ ଯଦି ଆଉ ପଦେ କଥା କହିଛ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଆଉ ସେତେବେଳେ ତମେ କି ଏ ଘର ସହିତ ତମର ସମ୍ପର୍କ କ'ଣ? ମୁଁ ସବୁ ଭୁଲିଯିବି ସବୁକିଛି।
ଥିଲ ମୁଁ କେତେବେଳେ କବାଟ ବାଡ଼ଉଛି କବାଟ ଖୋଲିନି କାହିଁକି ଆପଣ ମୋତେ ଚାବଡ଼ା ମାରିଲେ ହାତ ଉଠେଇଲେ ମୋ ଉପରକୁ ଆଉ ୟାର ଜବାବ ମୁଁ ଆପଣ ଦୁଇ ଜଣଙ୍କୁ ଶୁଦ୍ଧ ସହିତ ଦେବି ଆଉ ୟାର ଜବାବ ଏତେ ଭୟଙ୍କର ଯେ ଧରି ଉଠିବେ ଆପଣ ପାଦ ତଳୁ ଆପଣଙ୍କର ମାଟି ଖସିଯିବ ଆଉ ଏ ଘର କମ୍ପି ଉଠିବ ଚାରିଆଡ଼େ ଶୁଭିବ ତାର ପ୍ରତିଧ୍ୱନି ହଁ ପ୍ରତିଧ୍ୱନି ମୋର ତମ ଉପରେ ବହୁତ ବିଶ୍ୱାସ ମୁଁ ଜାଣିଛି ତମର କିଛି ବି ଦୋଷ ନାହିଁ ସବୁ ଦୋଷ ହେଉଛି ସେଇ ଲିସାଙ୍କର ତାଙ୍କର ଚରିତ୍ର ତାଙ୍କର ସ୍ୱଭାବ ମୁଁ ଭଲ ଭାବରେ ଜାଣିଛି ସିଏ ହିଁ ଜୋର ଜବରଦସ୍ତ ଆମ ରୁମ୍କୁ ପଶି ଆସିଥିବେ ଏଥିରେ ତମର କିଛି ବି ଦୋଷ ନାହିଁ ତମେ ତେଣୁ ସେଇ କଥା ଭାବି ଏତେ ଅପସେଟ୍ ହୁଅନି କେମିତି ଅପସେଟ୍ ହେବିନି କେମିତି ମୁଁ ଟେନସନ୍ ହେବିନି ଲିସାଙ୍କର ଏତେ ସାହସ ସେ ମୋ ରୁମ୍କୁ ଆସି ମୋ ସହିତ ଅଭଦ୍ରାମୀ କରିବାକୁ ଚେଷ୍ଟା କଲେ ତମ ନାଁରେ ଆମ ପିଲା ନାଁରେ ଏପଟ ସେପଟ କହିଲେ ଏକଥା ଶୁଣି ମୁଁ ଆଦୋ ସହିପାରିଲିନି ମୁଁ ବାଧ୍ୟ ହୋଇ ତାଙ୍କ ଉପରକୁ ହାତ ଉଠେଇଦେଲି ସୋ ହ୍ୱାଟ୍ ଏଥିରେ ତମର ଦୋଷ ରହିଲା କୋଉଠି ଲିସାଙ୍କ ଉପରେ ହାତ ଉଠେଇବା ପାଇଁ ସେ ନିଜେ ହିଁ ତମକୁ ବାଧ୍ୟ କଲେ ଏଥିରେ ତମର କିଛି ବି ଦୋଷ ନାହିଁ ସେ କିନ୍ତୁ ଆ ପରେ ଆଦୌ ଚୁପ୍ ହେଇ ବସିବେନି ପ୍ରତିଶୋଧ ପରାୟଣ ହେଇ ନିଶ୍ଚୟ କିଛି ନା କିଛି କରିବେ କଲାବେଳେ ଧମକ ଦେଇ ଯାଇଛନ୍ତି ତାଙ୍କ ମିଛକୁ ସତ କରି ଘର ଲୋକଙ୍କୁ ଏପଟ ସେପଟ କରି କହିବେ ଆଉ ଯଦି ସେ ସେମିତି କରନ୍ତି କିଛି କରିବନି ସେ ସେମିତି କିଛି ବି କରିବେନି ତମ ସରଳତାର ସୁଯୋଗ ନେଇ ସେ ତମକୁ ମିଛ କଥା କହି ତମକୁ ଫସେଇବାକୁ ଚେଷ୍ଟା କରିଥିଲେ ସେଇଥିପାଇଁ ସେ ଘର ଲୋକଙ୍କ ଆଗରେ କିଛି କହିବେନି କାହିଁକି ନା ସେ ମିଛକୁ ସତ ବୋଲି ପ୍ରମାଣ କରିପାରିବେ ନାହିଁ କିନ୍ତୁ ଦୁର୍ଗା ଲିସା ତ ସହଜରେ ହାର ମାନିବା ଝିଅ ନୁହନ୍ତି ଜାଣିଛି ସେଇଥିପାଇଁ ସେ ତମକୁ ଧମକ ଦେବାକୁ ଆସିଥିଲେ ପ୍ରକୃତ କଥାଟା ହେଲା ମୁଁ ମା ହେବାକୁ ଯାଉଛି ଏକଥା ଜାଣିବା ପରେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି ସେ କ'ଣ କରିବେ କ'ଣ ନ କରିବେ କିଛି ବି ଭାବିପାରୁନାହାନ୍ତି
ସେଇଥିପାଇଁ ସେ ତମ ପାଖକୁ ଆସିଥିଲେ, ତମକୁ ଧମକେଇବା ପାଇଁ, ତମକୁ ଡରେଇବା ପାଇଁ। ତମେ ଯଦି ତାଙ୍କ କଥାରେ ଡରି ଯାଇଥାନ୍ତ ଆଉ ସିଏ ଯାହା କହୁଥିଲେ ମାନି ଯାଇଥାନ୍ତ, ତାହେଲେ ସିଏ ତାଙ୍କ ପ୍ଲାନ୍ରେ ସକ୍ସେସ୍ ହୋଇଯାଇଥାନ୍ତେ। କିନ୍ତୁ ତମେ ତମେ ସେମିତି କିଛି ବି କଲନି, ତମେ ନିର୍ଭୟ ଭାବରେ ତାଙ୍କୁ ସାମ୍ନା କଲ। ତମକୁ ଡରେଇବା ପାଇଁ ଆସିଥିବା ଲିସା ନିଜେ ଡରିକି ଚାଲିଗଲେ, ସେଇଥିପାଇଁ ତମକୁ ଗୋଟେ ଫମ୍ପା ଧମକ ବି ଦେଇକି ଗଲେ। ତମେ କିନ୍ତୁ ଜମା ବି ବ୍ୟସ୍ତ ହୁଅନି, ସିଏ ତମକୁ ଟେନସନ୍ ଦେଲା ଭଳି କାମ ଆଉ କିଛି ବି କରିବେନି। ମୋ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହୋଇଯିବ। ତମେ ଏଇସବୁ କଥା ଚିନ୍ତା ନକରି ଜଷ୍ଟ ରିଲାକ୍ସ।